ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ, ନବରଙ୍ଗପୁର। ପ୍ରତିଥର ପରି ଆଜି ମଧ୍ୟ ମୁଁ ଗୋଟିଏ ନୂଆ ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ବିଷୟଟି ହେଉଛି ମଣିଷ ତା'ର ଜୀବନକୁ ଶାନ୍ତିରେ କଟାଇବା ପାଇଁ କେତେକ ନିୟମ ବା କାର୍ଯ୍ୟ। ଯଦି ଲେଖାଟି ଆପଣମାନଙ୍କ ମନକୁ ଆକର୍ଷଣ କରେ, ତେବେ ଏହାକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଲେଖା ଉପରେ ଆପଣମାନଙ୍କ ସୁଚିନ୍ତିତ ମତାମତ ପାଇଁ କମେଣ୍ଟ କରିବାକୁ ଅନୁରୋଧ। ଦାର୍ଶନିକ ଗୌତମ ବୁଦ୍ଧଙ୍କ ମତ ଅନୁସାରେ ଜୀବନ ଦୁଃଖମୟ, ତଥାପି ମଣିଷ ଦୁଃଖ ଭିତରେ ସୁଖକୁ ଖୋଜିବାକୁ ଭୁଲି ନଥାଏ, କାରଣ ସେ ଜାଣିଛି ଯେ ଦୁଃଖ ଭିତରେ ସୁଖକୁ ଖୋଜିବା ହିଁ ପ୍ରକୃତ ମଣିଷ ପଣିଆ। ଉଦାହରଣ ସ୍ୱରୂପ, ଖରାଦିନେ ଜଣେ ଧନୀ ବ୍ୟକ୍ତି ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ରହି ଆନନ୍ଦ ଉପଲବ୍ଧି କରିବା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ହାତରେ ତାଳପତ୍ର ବିଞ୍ଚଣାଟିଏ ଧରି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବା ଏସିର ଅନୁଭବ ଉପଲବ୍ଧି କରିବା। ସାଧାରଣତଃ ମଣିଷ କେତେଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ପ୍ରଦାନ କରିବା ଦ୍ୱାରା ସେ ଦୁଃଖକୁ ପରିହାର କରି ସୁଖୀ ଜୀବନଯାପନ କରିବା ପାଇଁ କ୍ଷମତା ଅର୍ଜନ କରିପାରିଥାଏ। ସେଇ ନିୟମ ଗୁଡ଼ିକ ହେଲା ସମୟର ମୂଲ୍ୟ ବୁଝିବା, ସମୟର ଉଚିତ ବା ସଠିକ୍ ବ୍ୟବହାର କରିବା। ଯଦି ମଣିଷ ସମୟର ଉପଯୁକ୍ତ ମୂଲ୍ୟ ବୁଝି ତାକୁ ସଠିକ୍ ଭାବରେ ବ୍ୟବହାର କରିପାରିବ, ତେବେ ନିଶ୍ଚିତ ଭାବରେ ସମୟ ତାକୁ ଉଚିତ ବାଟ ଦେଖାଇବ। କୌଣସି ଏକ ମହତ୍ ଉଦ୍ଦେଶ୍ୟ ବା ବଡ଼ ଉଦ୍ଦେଶ୍ୟ ରଖି ସମାଜ ପାଇଁ କିଛି କାର୍ଯ୍ୟ କରିବା। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସମାଜର ଭଲମନ୍ଦ ସହିତ ସେ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ ରଖି ଯାହା କରିବା ଦ୍ୱାରା ସମାଜର ସାମୂହିକ କଲ୍ୟାଣ ବା ଉନ୍ନତି ସାଧିତ ହେବ, ସେହି କ୍ଷେତ୍ରରେ ମନକୁ ନିବେଶ କରିବା। ନିଜର ମନ ବା ବାକ୍ୟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା। ଉଚିତ ଏବଂ ଅନୁଚିତର ପାର୍ଥକ୍ୟକୁ ହୃଦୟଙ୍ଗମ କରିବା। ଯାହା କରିବା କଥା ତାକୁ ଗ୍ରହଣ କରିବା ଏବଂ ଯାହା କରିବା କଥା ନୁହେଁ ତାକୁ ପରିତ୍ୟାଗ କରିବା। କୌଣସି ଏକ ବୃହତ୍ତର ସ୍ୱାର୍ଥ ସାଧନ ନିମନ୍ତେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ଅଧିକ ଶୁଣି କମ୍ କଥା କହିବା। କେବେ ମଧ୍ୟ କମ୍ ଶୁଣି ଅଧିକା କଥା କହିବା ନାହିଁ, କାରଣ ସମାଜରେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କମ୍ କଥା ଶୁଣନ୍ତି କିନ୍ତୁ ଅଧିକା କଥା କୁହନ୍ତି। ଯେଉଁ ବ୍ୟକ୍ତିମାନେ ସମାଜରେ କମ୍ ଶୁଣି ଅଧିକା କୁହନ୍ତି, ସେମାନଙ୍କୁ କୁହାମୁଣ୍ଡା କପିଳାର ଆଖ୍ୟା ପ୍ରଦାନ କରାଯାଇଥାଏ। ସେମିତି ବ୍ୟକ୍ତି କେବେ ମଧ୍ୟ ସମାଜରେ ଭଲ ଭାବରେ ବା ସୁଖୀ ଜୀବନଯାପନ କରିବା ପାଇଁ କ୍ଷମତା ଅର୍ଜନ କରିପାରିନଥାନ୍ତି। କୌଣସି ବ୍ୟକ୍ତିଙ୍କ ପଛରେ ବା ଅନୁପସ୍ଥିତିରେ ତାଙ୍କୁ ସମାଲୋଚନା ନ କରିବା। ସମସ୍ତଙ୍କ ସହିତ ଖୋଲା ମନରେ କଥାବାର୍ତ୍ତା ହେବା। ମଧୁର ଭାଷା ବା ଶବ୍ଦ ଦ୍ୱାରା ଅନ୍ୟର ହୃଦୟ ଜିଣିବା, କାରଣ ମଧୁର ଭାଷାର ପ୍ରୟୋଗ ଦ୍ୱାରା ପର ଲୋକଟିଏ ନିଜର ହୋଇପାରିଥାଏ, କିନ୍ତୁ କର୍କଶ ଭାଷା ବ୍ୟବହାର କରିବା ଦ୍ୱାରା ନିଜ ଲୋକମାନେ ମଧ୍ୟ ପର ହୋଇଯାଆନ୍ତି। ତେଣୁ ସବୁବେଳେ ମଧୁର ଭାଷାକୁ ପ୍ରୟୋଗ କରିବା ଏବଂ ଚେଷ୍ଟା କରିବା ଯେ କେମିତି ଅନ୍ୟର ହୃଦୟ ଜିଣିବା। କୌଣସି ବସ୍ତୁକୁ ପାଇବା ପାଇଁ ଲାଳସା ନ ରଖିବା ଏବଂ ନିଜ ମନକୁ ସବୁବେଳେ ଭଗବତ ଚିନ୍ତାଧାରାରେ ନିମଗ୍ନ କରିବା। ଏହି ସମସ୍ତ ନୀତି ନିୟମ ଗୁଡ଼ିକୁ ଯଦି ଆମେ ଆଦର ସହକାରେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସମାଜରେ ନିଜେ ସୁଖୀ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁଖୀ ଜୀବନଯାପନର ରାସ୍ତା ବତାଇ ପାରିବା। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।